କୁଆଡ଼େ ଗଲା? ଏଇଠି କୋଉଠି ତ ରଖିଥିଲି। ଭାଇ ମୋ ଟାଇମ ହେଲାଣି। କଣ ଖୋଜୁଛ? ମୋ ବ୍ୟାଗଟା ଖୋଜିଛି ବା, ସ୍କୁଲ ଯିବି। କୋଉଠି କଣ ରଖୁଛ ତ ମନେ ରଖିପାରୁନ? ପାଠ କଣ ମନେ ରଖୁଥିବ? କାଲି ଏଇଠି ରଖିଥିଲ, ରୁହ ଦଉଛି ମୁଁ ଗଡ୍ରେଜ ରଖିଦେଇଛି। ଭଗବାନ, ମୋ ବ୍ୟାଗକୁ ଗଡ୍ରେଜ ରଖିଦେଇଛନ୍ତି? ମୁଁ ଦୁନିଆ ସାରା ଖୋଜୁଛି। ନିଅ, କୁଆଡ଼େ ଯାଉଛ? ସ୍କୁଲ ଡ୍ରେସ ପିନ୍ଧିଛି କଣ? ପାର୍କକୁ ଯିବି କି? ନିଜ ମୁଣ୍ଡ କାମ କରୁନି, ମତେ ପାଟି କରୁ।